ନମସ୍କାର, ମୁଁ କେଲେ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମ୍ଭେମାନେ ପବିତ୍ର ବାଇବଲ ଜହନ ପୁସ୍ତକ 16:1-15 ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସତ୍ୟମୟ ଆତ୍ମା ଯେବେ ଆସିବେ। ଏଠାରେ ଏହି ପ୍ରକାର ଲେଖାଯାଏ, ତୁମ୍ଭେମାନେ ଯେପରି ବିଘ୍ନ ନ ପାଅ ଏଥିନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସମସ୍ତ କଥା କହିଅଛି। ସେମାନେ ତୁମ୍ଭମାନଙ୍କୁ ସମାଜଚ୍ୟୁତ କରିବେ। ହଁ, ଏପରି ସମୟ ଆସୁଅଛି ଯେତେବେଳେ ସେମାନେ ତୁମ୍ଭମାନଙ୍କୁ ବଧ କରିବେ, ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉପାସନା ରୂପ ବଳି ଉତ୍ସର୍ଗ କରୁଅଛି ବୋଲି ମନେ କରିବ। ଆଉ ସେମାନେ ଏହିସବୁ କରିବେ କାରଣ ସେମାନେ ପିତାଙ୍କୁ କିମ୍ବା ମୋତେ ଜାଣନ୍ତି ନାହିଁ। ମାତ୍ର ଏପରି ଘଟିବାର ସମୟ ଉପସ୍ଥିତ ହେଲେ ମୁଁ ଯେ ତୁମ୍ଭମାନଙ୍କୁ କହିଥିଲି ଏହା ଯେପରି ତୁମେମାନେ ସ୍ମରଣ କର, ଏଥିନିମନ୍ତେ ମୁଁ ଏହିସବୁ କଥା ତୁମ୍ଭମାନଙ୍କୁ କହିଅଛି। ମୁଁ ତୁମ୍ଭମାନଙ୍କ ସହିତ ଥିବାରୁ ଆରମ୍ଭରୁ ଏହିସବୁ କଥା ତୁମ୍ଭମାନଙ୍କୁ କହିଲି ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ମୋହର ପ୍ରେରଣକର୍ତ୍ତାଙ୍କ ନିକଟକୁ ପ୍ରୟାଣ କରୁଅଛି। ଆଉ ତୁମ୍ଭେ କେଉଁ ସ୍ଥାନକୁ ଯାଉଅଛ ବୋଲି ତୁମ୍ଭମାନଙ୍କ ମଧ୍ୟରୁ କେହି ମୋତେ ପଚାରୁନାହୁଁ। ମାତ୍ର ମୁଁ ତୁମ୍ଭମାନଙ୍କୁ ଏହି ସମସ୍ତ କଥା କହିଥିବାରୁ ତୁମ୍ଭମାନଙ୍କ ହୃଦୟ ଦୁଃଖରେ ପରିପୂର୍ଣ୍ଣ ହୋଇଅଛି। କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ। ମାତ୍ର ମୁଁ ଗଲେ ତାହାଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇଦେବି। ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ ବିଷୟରେ, କାରଣ ସେମାନେ ମୋ ଠାରେ ବିଶ୍ୱାସ କରନ୍ତି ନାହିଁ। ଧାର୍ମିକତା ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମେମାନେ ମୋତେ ଆଉ ଦେଖିବ ନାହିଁ। ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି। ମୋହର ତୁମ୍ଭମାନଙ୍କୁ ଆହୁରି ଅନେକ କଥା କହିବାର ଅଛି, ମାତ୍ର ତୁମ୍ଭେମାନେ ଏବେ ସେହିସବୁ ସହିପାର ନାହିଁ। କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆମ୍ଭମାନଙ୍କ ଠାରୁ କାରଣ ସେ ଆପଣା ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହିସବୁ କହିବେ। ପୁଣି ଆଗାମୀ ବିଷୟ ସବୁ ତୁମ୍ଭମାନଙ୍କୁ ଜଣାଇବେ। ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେଣି ତୁମ୍ଭମାନଙ୍କୁ ଜଣାଇବେ। ମାତ୍ର ଯାହା ଯାହା ପିତାଙ୍କର ସେହିସବୁ ମୋହର, ଏହି ହେତୁ ମୁଁ କହିଲି ସେ ମୋହର ବିଷୟ ଘେଣି ତୁମ୍ଭମାନଙ୍କୁ ଜଣାଇବେ। ପଠିତ ଶାସ୍ତ୍ରରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଏହାକୁ ଧ୍ୟାନ କରିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଶିଷ୍ୟମାନଙ୍କୁ କହିଲେ ଯେ ସେ ଜଗତକୁ ପ୍ରସ୍ଥାନ କରି ପିତାଙ୍କ ନିକଟକୁ ଯିବେ ଏବଂ ଶିଷ୍ୟମାନେ ଜଗତ ଦ୍ୱାରା ତାଡ଼ନା ଭୋଗ କରିବେ। ମାତ୍ର ଯୀଶୁ ଆହୁରି କହିଲେ ଯେ ଏହା ସେମାନଙ୍କ ପାଇଁ ଲାଭଜନକ ହେବ, କାରଣ ଏହାଦ୍ୱାରା ସହାୟକ ପବିତ୍ର ଆତ୍ମା ଆସିବେ ଓ ସେମାନଙ୍କ ମଧ୍ୟରେ ବାସ କରିବେ। ଯଦିଓ ଯୀଶୁ ଶିଷ୍ୟମାନଙ୍କ ସହିତ ଶାରୀରିକ ଭାବରେ ରହିବେ ନାହିଁ ଓ ଇତିମଧ୍ୟରେ ସେମାନେ ଜଗତର ତାଡ଼ନା ଦ୍ୱାରା ଖେଦିତ ଓ ବୋଝଗ୍ରସ୍ତ ହେବେ, ତଥାପି ଯେତେବେଳେ ପବିତ୍ର ଆତ୍ମା ଅବତରଣ କରିବେ ସେତେବେଳେ ସେମାନେ ଯୀଶୁଙ୍କର ଇଚ୍ଛାକୁ ସମ୍ପୂର୍ଣ୍ଣ ଭାବେ ବୁଝିବେ ଓ ଯୀଶୁଙ୍କୁ ଗୌରବାନ୍ୱିତ କରିବେ। ପଠିତ ଅଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି ପ୍ରିୟମାନେ ଆସୁଆମାନେ ଦେଖିବା। 1-15 ଅନୁସାରେ ଯୀଶୁ ଶିଷ୍ୟମାନଙ୍କ ନିମନ୍ତେ ଜଣେ ସାହାଯ୍ୟକାରୀଙ୍କୁ ପ୍ରେରଣ କଲେ। ସାହାଯ୍ୟକାରୀ ତାଡ଼ନାକୁ ଏଡ଼ାଇବାରେ ଶିଷ୍ୟମାନଙ୍କୁ ସାହାଯ୍ୟ କରିବେ ନାହିଁ, ବରଂ ତାହାକୁ ସାହାଯ୍ୟ କରିବା ନିମନ୍ତେ ଶକ୍ତି ପ୍ରଦାନ କରିବେ। ଏହି ମୁହୂର୍ତ୍ତରେ
ଆପଣଙ୍କୁ ଯେଉଁ ବିଷୟ ଦୁଃଖ ଭୋଗ କରାଉଛି ପବିତ୍ର ଆତ୍ମାଙ୍କ ସାହାଯ୍ୟ ଅନ୍ୱେଷଣ କରନ୍ତୁ, ଯେପରି ଆପଣ ନ ଝୁଣ୍ଟି ସତ୍ୟରେ ବାସ କରିପାରିବେ। ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମମାନେ ତାହା ଶିଖିବା। 1-4 ଅନୁସାରେ, ଆମ୍ଭେ ଯଦି ଈଶ୍ୱରଙ୍କୁ ଓ ଜଗତ ମଧ୍ୟକୁ ପ୍ରେରିତ ତାହାଙ୍କ ପୁତ୍ରଙ୍କୁ ଜାଣିନାହୁଁ, ତେବେ ଈଶ୍ୱରଙ୍କୁ ସେବା କରିବା ଉଦ୍ଦେଶ୍ୟରେ କରୁଅଛୁ ବୋଲି ଦାବି କରୁଥିବା ସମସ୍ତ କାର୍ଯ୍ୟଗୁଡ଼ିକ ଈଶ୍ୱରଙ୍କ ସେବା ପରିବର୍ତ୍ତେ ତାହାଙ୍କର ପ୍ରତିରୋଧ ହେବ। ଆପଣ ଈଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ଯେପରି ବ୍ୟଗ୍ର ତାହାଙ୍କୁ ଜାଣିବାକୁ ସେହିପରି ବ୍ୟଗ୍ରତା ପ୍ରଦର୍ଶନ କରୁଅଛନ୍ତି କି? ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଦେଇଥିବା ପବିତ୍ରାତ୍ମା ନିମନ୍ତେ ଅଶେଷ ଧନ୍ୟବାଦ, ଯିଏ ଆମମାନଙ୍କୁ ଆଗାମୀ ସମସ୍ତ ତାଡ଼ନା ଓ କଷ୍ଟ ଦୁଃଖ ଯନ୍ତ୍ରଣା ମଧ୍ୟରେ ଶାନ୍ତି ଓ ସାନ୍ତ୍ୱନା ଦେଇ ତୁମରି ମାର୍ଗରେ କଢ଼େଇ ନେବେ, ଏଥିପାଇଁ ତୁମର ଧନ୍ୟବାଦ କରୁଅଛୁ। ଏ ସମସ୍ତ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Thank you.